अनुगुल छेन्दीपदा 63 नंबर जातीय राज्य राजपथ जिंदल निकट रे दुर्घटना घटी। ट्रक को पछपटु धक्का दला बस जोथे 5 जन यात्री गुरुतर। ए दुर्घटना रे 30 यात्री अल्पके बर्ती छंती। शिवशंकर नामक घरोई बस टी देवगढ़ रु भुवनेश्वर फेरुतबा बेले विलंबित राति रे घटी दुर्घटना। फर्स्ट विजुअल अर्गस न्यूज रे आपण देखि पारु छंती किभली भाबरे बस टी दुर्घटनाग्रस्त होईछि, केते भयंकर स्थिति रहीछि। अल्पके दुर्घटनारु बर्ती जाइछंती 30 जन यात्री। शिवशंकर नामक ये घरोई बसटी देवगढ़ रु भुवनेश्वर फेरुथबा बेले विलंबित राति रे दुर्घटना घटितबा सूचना रहुछि। ए बाबतरे अधिक सूचना पाई भाग्यरथी साहू फोन लाइन रे जोडी होइछंती हमर रिपोर्टर। भाग्यरथी, किभली घटिला दुर्घटना? देखंतु स्मृति लगना कोई रखे को चाहे, ए बसटी प्रत्येक दिन जो शिवशंकर बस होइछि प्रत्येक दिन देवगढ़ रु ଭୁବନେଶ୍ୱର ଅଭିମୁଖେ ରାତ୍ରି ସମୟରେ ଯାତ୍ରା କରିଥାଏ। କିନ୍ତୁ ଗତକାଲି ଯୋଉ ଦୁର୍ଘଟଣାଟି ଘଟିଛି ପାଖାପାଖି ଏଇ ଗୋଟେ 20 ମିନିଟ୍ରେ ଦୁର୍ଘଟଣାଟି ଘଟିଛି। ନିଶା ଥାନା ଠାରୁ ଅଳ୍ପ ଦୂରରେ ରହିଛି ଯୋଉ ଜିନ୍ଦଲ ପ୍ଲାଣ୍ଟ ରହିଛି, ସେ ପ୍ଲାଣ୍ଟ ସମ୍ମୁଖରେ ଏକ କୋଇଲା ବୁଝେଇ ଟ୍ରକକୁ ଦୁର୍ଘଟଣା କରିଛି ଏବଂ ତା ପଛରେ ଧକ୍କା ଦେଇଛି, ଯାହାଫଳରେ କି ଯୋଉ ଯାତ୍ରୀ ରହିଥିଲେ ସେଥିରେ ପାଖାପାଖି 5 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି ଏବଂ 5 ଜଣ ମଧ୍ୟରୁ ଜଣେ ହେଲ୍ପର ରହିଛନ୍ତି। ତାଙ୍କର କିଛି ସମୟ ମଧ୍ୟରେ ଫସି ରହିଥିଲେ ଗାଡ଼ିରେ, କାରଣ ତାଙ୍କ ଗୋଡ ମଧ୍ୟ ରହିଯାଇଥିଲା, ଫଳରେ ତାଙ୍କର ଗୋଡରେ ସମ୍ପୂର୍ଣ୍ଣ ଭାବରେ ଆଘାତ ଲାଗିଛି। ଅନ୍ୟ ପକ୍ଷରେ ଯୋଉ 5 ଜଣ ଗୁରୁତର ଯାତ୍ରୀ ଥିଲେ ତାଙ୍କୁ ଅଙ୍ଗୁଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ 30 ଜଣ ଯାତ୍ରୀ ବର୍ତ୍ତି ଯାଇଥିଲେ ସେଥିମଧ୍ୟରୁ କିଛି ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ଯୋଉ ପ୍ରାଥମିକ ଚିକିତ୍ସା କରାଯାଇଛି। ଏବେ ସବୁ ଯାତ୍ରୀମାନେ ନିଜ ନିଜ କିଛି ଯାତ୍ରୀ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥିବା ବେଳେ ସେଥିରୁ 2-3 ଜଣ ଯାତ୍ରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟ ପକ୍ଷରେ ଯୋଉ ସ୍ଥାନୀୟ ପୁଲିସ ଏବଂ ଆମ୍ବୁଲାନ୍ସ ରାତ୍ରି ସମୟରେ ତାଙ୍କୁ ସ୍ଥାନାନ୍ତର କରିଥିବା ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଭାଗ୍ୟରଥୀ ସାହୁ। ଛେଣ୍ଡିପଦା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଟ୍ରକ୍ ପଛପଟୁ ଧକ୍କା ଦେଇଛି ବସ୍ ଏବଂ କେତେ ଗୁରୁତର ଭାବରେ ଦୁର୍ଘଟଣା ଘଟିଛି ତାହା ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଅପରପକ୍ଷରେ ଆହତ ହୋଇନାହାନ୍ତି ଯାତ୍ରୀମାନେ, ବର୍ତ୍ତି ଯାଇଛନ୍ତି ଅଳ୍ପକେ ମୃତ୍ୟୁ ମୁଖରୁ, ତାହା ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର କଥା।